ନମସ୍କାର, welcome to my channel Shraddha's Design। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପରମାନେଣ୍ଟ ମାସ୍କ ଏବଂ ଏହାକୁ ପିନ୍ଧି କରୋନାରୁ ରକ୍ଷା ପାଇବା। ଏଥିପାଇଁ ଦରକାର କ୍ଲଥ୍ ବା କପଡ଼ା, କାଟିବା ପାଇଁ ସିଜର, ମାପିବା ପାଇଁ ମେଜରମେଣ୍ଟ ଟେପ୍ ଏବଂ ଇଲାଷ୍ଟିକ୍, ସିଲେଇ କରିବା ପାଇଁ ବି ସିଲେଇ ମେସିନ୍। ଯଦି ମେସିନ୍ଟିଏ ଘରେ ନାହିଁ, ତାହେଲେ ଆମେ ହାତରେ ଛୁଞ୍ଚି ସୂତାରେ ମଧ୍ୟ ସିଲେଇ କରିପାରିବା। ପ୍ରଥମେ ଗୋଟିଏ ଧଳା କାଗଜ କିମ୍ବା ବ୍ରାଉନ୍ ପେପର୍ କିମ୍ବା ଆମର ଘରେ ଥିବା ପୁରୁଣା ଖବରକାଗଜଟିକୁ ନେଇ ଆମେ ଡ୍ରାଫ୍ଟିଂଟିଏ ପ୍ରସ୍ତୁତ କରିବା। ଏ ଡ୍ରାଫ୍ଟିଂ କରିବାର କାରଣ ହେଉଛି, ଆମେ ପ୍ରତିଥର ମେଜରମେଣ୍ଟ ଟେପ୍ରେ କପଡ଼ାକୁ ନ ମାପିକି ଡାଇରେକ୍ଟଲି ଆମେ ଏଇ କାଗଜ ପକାଇକି ମାସ୍କ କାଟିପାରିବା। ଏଇ ମାସ୍କ ମାପର ପ୍ରସ୍ତୁତି କରିବା ପାଇଁକି ଆମକୁ ଦରକାର କାଗଜରେ ମାପିକି ନେବା। ଓସାରଟି ବା ୱିଡ୍ଥ ଆମେ ନେବା 8 ଇଞ୍ଚରୁ 9 ଇଞ୍ଚ ଏବଂ ହାଇଟ୍ ବା ଉଚ୍ଚତା ନେବା ଆମର 6 ଇଞ୍ଚରୁ 7 ଇଞ୍ଚ। ଏଇଟା ଷ୍ଟାଣ୍ଡାର୍ଡ଼ ସାଇଜ୍। ଏଇଟାକୁ ଆମେ ଦୁଇ ଲେୟାରରେ କାଟିବା। କପଡ଼ା ନେଇକି ଆମେ ବର୍ତ୍ତମାନ ଏଇ ଡ୍ରାଫ୍ଟିଂକୁ ନେଇକି କପଡ଼ା ଉପରେ ପକାଇ ଆମେ ବର୍ତ୍ତମାନ କାଟିବା। ଏଇ ସାଇଜ୍ରେ ଦୁଇ ଲେୟାରରେ କାଟିବା। ଆମେ ବର୍ତ୍ତମାନ କପଡ଼ାଟିକୁ କାଟିଦେଲେ ଦୁଇ ପରସ୍ତ କରିକି ଏବଂ ଏଇଟାକୁ ଆମେ ଷ୍ଟିଚିଂ କରିବା। ଏ ସାଇଡ଼୍ ଗୁଡ଼ାକ ଷ୍ଟିଚିଂ କରିଦେବା। ଆସନ୍ତୁ, ଷ୍ଟିଚିଂ କରିବା। ବର୍ତ୍ତମାନ ଦୁଇ ପଟର ଷ୍ଟିଚିଂ ହେଇଯାଇଛି। ଆମେ ବର୍ତ୍ତମାନ ସେଇ ଓଲଟା ପଟରେ ଆମେ ପୁଣି ଏଇ ସାଇଡ଼ଟାକୁ ଷ୍ଟିଚିଂ କରିବା। ବର୍ତ୍ତମାନ ଦେଖନ୍ତୁ, ଦୁଇ ପଟ ଷ୍ଟିଚିଂ ହେଇଯାଇଛି ଏବଂ ଏହାର ଏଇ ତିନି ପଟ ଷ୍ଟିଚିଂ ହେଇସାରିଛି। ବର୍ତ୍ତମାନ ଏଇଟାକୁ ଆମେ ଓଲଟେଇ ଦେବା। ଗୋଟେ ଗୋଟେ କଭର୍ ହେଇଗଲା, ଆମେ ଏକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଥିରେ ଦୁଇ ପଟକୁ ଏକା ଭଳିଆ ଏ ପ୍ଲିଟ୍, ଦୁଇଟି ବା ତିନୋଟି ପ୍ଲିଟ୍ ଦେଇଦେବା। ଏପଟେ ଏପଟେ ତିନିଟା ପ୍ଲିଟ୍ ଦେଇଦେଲେ ଆମେ ଯେଉଁ ଇଲାଷ୍ଟିକ୍ କାଟିବା, ଇଲାଷ୍ଟିକ୍ ଆମେ 7 ଇଞ୍ଚରେ ଇଲାଷ୍ଟିକ୍ କାଟିବା। 7 ଇଞ୍ଚରେ ଇଲାଷ୍ଟିକ୍ କାଟିଲେ, ଇଲାଷ୍ଟିକ୍ କାଟି ସାରିଲା ପରେ ଏ ଇଲାଷ୍ଟିକ୍ ମଧ୍ୟ ତା ସାଙ୍ଗରେ ଷ୍ଟିଚିଂ କରିଦେବା। ଏଇ ଇଲାଷ୍ଟିକ୍କୁ ଏଇ କପଡ଼ା, ଦୁଇ କପଡ଼ା ମଧ୍ୟରେ ରଖିବା ଏବଂ ଉପରେ ମେସିନରେ ଷ୍ଟିଚ୍ ମାରିଦେବା, ଯାହାକି ସେଇଟା ପରମାନେଣ୍ଟଲି ରହିଯିବ ଏବଂ ଅନ୍ୟ ପଟର ୟାର ଅନ୍ୟ ସାଇଡ଼୍ଟି ଆର ପଟରେ ଏମିତି ଷ୍ଟିଚିଂ କରିଦେବା ଦୁଇ କପଡ଼ାର ମଝିରେ। ଏବଂ ଏ ଦୁଇଟି କପଡ଼ା ଷ୍ଟିଚିଂ କରିସାରିଲା ପରେ ଏପଟ ଯେମିତି କରିବା, ଏପଟେ ବି ସେମିତି କରିବା। ବର୍ତ୍ତମାନ ଆମେ ଷ୍ଟିଚିଂ କରିବା। ଆପଣ ଦେଖିବେ, ଏ ଷ୍ଟିଚିଂ ସରିଲା ପରେ, ପ୍ଲିଟ୍ ପଡ଼ି ସାରିଲା ପରେ ଆମର ଏ ସାଇଡ଼୍ଟି 3 ଇଞ୍ଚରୁ 3.5 ଇଞ୍ଚ ମ୍ୟାକ୍ସିମମ୍ ରହିବ ଏବଂ ଦୁଇ ପଟ ବର୍ତ୍ତମାନ ଇଲାଷ୍ଟିକ୍ ଲାଗିସାରିଛି। ବର୍ତ୍ତମାନ ମଝିରେ ଇଲାଷ୍ଟିକ୍ ଲାଗିବା ଦ୍ୱାରା ଆପଣ ଏପଟ ଏବଂ ଉପର ପଟ ଦୁଇ ପଟ ଯାକ ବ୍ୟବହାର କରିପାରିବେ। ବର୍ତ୍ତମାନ ପରମାନେଣ୍ଟ ମାସ୍କ ପ୍ରସ୍ତୁତ ହୋଇଗଲା। ଆସନ୍ତୁ, ଆମେ ଏକୁ ପିନ୍ଧିକି କେମିତି ଦେଖିବା। ଘରେ ଯଦି ଇଲାଷ୍ଟିକ୍ ନାହିଁ, ତାହେଲେ ଆମେ ଫିତା ମଧ୍ୟ ଏଥିରେ ଲଗେଇ ପାରିବା। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଇମର୍ଜେନ୍ସି ଥିଲେ ବାହାରକୁ ଯାଆନ୍ତୁ, କିନ୍ତୁ ମାସ୍କ ପିନ୍ଧିକି ଯାଆନ୍ତୁ। ଜୟ ଜଗନ୍ନାଥ।